ଗୋଟେ ଝିଅ ବିଦା କରିବା କେତେ ଯେ ଯନ୍ତ୍ରଣାଦାୟକ ଏକଥା ଗୋଟିଏ ଝିଅର ମା' ବାପାଙ୍କୁ ପଚାର, ସେ କହିବେ। କିନ୍ତୁ ଝିଅଟିଏ ଯେତେବେଳେ ଶାଶୁଘର ଯାଏ ସେତେବେଳେ ସେ ନିଜ ମନ କଥା, ନିଜ ଖୁସି, ନିଜ ଦୁଃଖ ଯେତେବେଳେ ମା' ବାପା, ଭାଇ ଭଉଣୀ ସହ ବାଣ୍ଟେ ସେତେବେଳେ ସମସ୍ତେ କହନ୍ତି, ଝିଅର ଘରଲୋକ ଆଗରେ ଘର କଥା ଗପି ଘର ଭାଙ୍ଗୁଛି। ବାହାଘର ଅନେକ ବର୍ଷ ପରେ କିଛି ସ୍ୱାମୀଙ୍କ ଆଗରେ ସ୍ତ୍ରୀ ଅସୁନ୍ଦର ଦିଶେ ଆଉ ଅନ୍ୟ ନାରୀ ସୁନ୍ଦର ଲାଗନ୍ତି। ସେତେବେଳେ ସ୍ୱାମୀ ଭୁଲିଯାଏ ଯେ ସ୍ତ୍ରୀ ପିଲା ଜନ୍ମ କରିବା ପରେ ପିଲାର ଦାୟିତ୍ୱ, ଘର ପରିବାର ଜଞ୍ଜାଳ ଭିତରେ ନିଜର କଥା ଭୁଲିଯାଏ। ନିଜ ସଜ ହେବା, ନିଜେ ଖାଇବା, ନିଜେ ପିନ୍ଧିବା ଭୁଲିଯାଏ। ସେ ବଞ୍ଚେ କେବଳ ନିଜ ପାଇଁ ନୁହେଁ, ପରିବାର ପାଇଁ। ଆମେ ଝିଅ ପିଲା ଆଜ୍ଞା, ଗୋଟେ ଜାଗାରେ ଜନ୍ମ ହୋଇ ଆଉ ଗୋଟିଏ ଜାଗାରେ ରହିବା ଆଉ ନିଜ ଘରକୁ ଯିବା ପାଇଁ ପରମିଶନ୍ ଆଣିବା କେତେ ଯେ କଷ୍ଟଦାୟକ କେବଳ ଜଣେ ନାରୀ ହିଁ ଜାଣିଥାଏ। ପାହାଡ଼ ଉପରେ ବସି ଏକା ତପସ୍ୟା କରିବା ସହଜ ନୁହେଁ ବନ୍ଧୁ। ସମସ୍ୟାରେ ରହି ପରିବାର ଭିତରେ ଶାନ୍ତି ବଜାୟ ରଖିବା ବହୁତ କଷ୍ଟ ଓ ଏହା ହିଁ ପ୍ରକୃତ ତପସ୍ୟା। ଝିଅଙ୍କ ପାଇଁ ଗିଫ୍ଟ ତ ବହୁତ ଅଛି, କିନ୍ତୁ ରେସ୍ପେକ୍ଟ ଠାରୁ ବଡ଼ ଗିଫ୍ଟ ଦୁନିଆରେ କେଉଁଠି ନାହିଁ। ଜୟ ଜଗନ୍ନାଥ।